ପଞ୍ଚସଖା ଯୁଗ ସଂକ୍ଷେପରେ ମୁଁ କହିବାକୁ ଯାଉଛି। ପଞ୍ଚସଖା ଯୁଗ 16ଶ ଶତାବ୍ଦୀ ଖ୍ରୀଷ୍ଟୀୟ 16ଶ ଓ 17ଶ ଶତାବ୍ଦୀ ସମୟକୁ ଓଡ଼ିଆ ଭାଷା ବିଶେଷ ସମୃଦ୍ଧି ଲାଭ କରିଥିବାର ଜଣାଯାଏ। ଏହି ସମୟରେ ବିଭିନ୍ନ ପୁରାଣ, କାବ୍ୟ, କବିତା, ଚଉତିଶା ଓ ଚୌପଦୀ ପ୍ରଭୃତି ରଚିତ ହୋଇ ଭାଷା ଓ ସାହିତ୍ୟକୁ ମର୍ଯ୍ୟାଦାବନ୍ତ କରିଥିଲା। ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ ଓ ଅନନ୍ତ ଦାସ ଏହି 5 ଜଣ ଭକ୍ତ କବିଙ୍କୁ ପଞ୍ଚସଖା କୁହାଯାଏ। ବଳରାମ ଦାସଙ୍କ ଦାଣ୍ଡି ରାମାୟଣ ଓ ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତ ସେତେବେଳେ ପ୍ରତି ଗାଁରେ ପଢ଼ା ହେଉଥିଲା। ବିଶେଷ କରି ଭାଗବତ ଗ୍ରନ୍ଥ ପଠନ ପାଠନର ଗୌରବ ଓ ପ୍ରଭାବ ଜନଜୀବନକୁ ବିଶେଷ ପ୍ରଭାବିତ କରିଥାଏ। ପ୍ରତି ଗାଁ ଓ ସହରରେ ଭାଗବତ ଟୁଙ୍ଗି ପ୍ରତିଷ୍ଠିତ ହୋଇଥିଲା। ଭାଗବତ ଗାଦି ସ୍ୱୟଂ ଦେବତାଙ୍କର ମାନ୍ୟତା ପାଉଥିଲେ। ସାମାଜିକ ଓ ନୈତିକ ଜୀବନଧାରାକୁ ଏହି ଭାଗବତ ପାଠ ସୁନ୍ଦର ଭାବରେ ନିୟନ୍ତ୍ରିତ କରୁଥିଲା। ଭାଗବତ ଗ୍ରନ୍ଥର ପ୍ରଚାର ପ୍ରସାର ହେତୁ ଭାଷା ଶିକ୍ଷା ସରଳ ହେବା ସହିତ ଲୋକଙ୍କ ମଧ୍ୟରେ ସାମାଜିକ ସଂହତି ଓ ଆଧ୍ୟାତ୍ମିକ ଚିନ୍ତା ଦୃଢ଼ୀଭୂତ ଥିଲା। ଓଡ଼ିଆ ଭାଗବତ ନବାକ୍ଷରୀ ବୃତ୍ତରେ ଗୁଜରୀ ଲିଖିତ ଭାଷା ସରଳ ଓ ବୋଧଗମ୍ୟ ଯଥା କହିଲି ଏ ପରମ ତତ୍ତ୍ୱ କୃଷ୍ଣ ସେବକ ବଳବନ୍ତ ରେ ମନ କୃଷ୍ଣେ ଆଶ୍ରୟ କର ସର୍ବେ ବିପଦୁ ହେବୁ ପାର।